হ্যাঁ সঙ্গে মানে আমার মানে কেমতি আছেন দিয়ে আশা করছি আপনি মানে ভালো থাকবে খুশিরে থাকবে স্বাগত করছি মোর ଗୋଟେ ନୂଆ ବ୍ଲଗକୁ ଆଜି ଆମର ଇଆଡ଼େ ହୋଲି ଆଉ କେତେଆଡ଼େ ବି କାଲି ବି ହୋଲି ହେଇଯାଇଥିବ ଆଉ ଆମ ପରିବାର ତରଫରୁ ମୋ ତରଫରୁ ଆପଣମାନଙ୍କୁ ହାପି ହୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜି ନଟେ ଆପଣମାନଙ୍କର ସମସ୍ତଙ୍କର ଭଲରେ କଟୁ ଚାଲନ୍ତୁ ଓମ୍ ରାନୀ କେମିତି ହୋଲି ଖେଳିଛନ୍ତି ଦେଖାଉଛି ଆଉ ଆଜି ଆଉ ଡେରି ନକରି ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଚୈତ୍ର ମାସ ମଙ୍ଗଳବାରର ପ୍ରଥମ ପାଳି ମୁଁ ଦାଣ୍ଡିରେ ପଣା ଦେବି ଇଏ କ'ଣ ହେଇଟା କ'ଣ ବଡ଼ ବୋଲୁନି ଏ କ'ଣ ଛୋଟ ବୋଲୁ। ଆରେ ଅଳ୍ପ ନାନୀ ଜାଣିପାରିଲାନି ଯେ ସେ ତାର ଏମିତି ହେଇଗଲା ମୋର ଏକ ବଡ଼ ନାଇଁ ବେଲୁନ୍ଟା ବେଶୀ ବଡ଼ ହୁଏନି ତୋର କେମିତି ଏତେ ବଡ଼ ହେଲା। ଆରେ ସେ ଯେଉଁ ପାର୍ଟଟାନି ନା ସେଇଟା ବଡ଼ ହୁଏ ତ କାଢ଼ିଦେଲି ତା ଭିତରେ କରି ଆଉ ଅଛି ପଡ଼ିଛି ଆଉ ଅଛି ରଙ୍ଗ କରିବ ନା ତାର କେବଳ ଟିକା ମାରିବ ହେଲା ଆଉ ବାଲ୍ଟି କଣ କରିବ ପିଚକାରି ପୁରେଇକି ନବ ପଣା ପାଇଁ ସଜାଡ଼ି ଦେଇଛି ସବୁ ଏ ଆମ୍ବଟା କଟା ହେଇକି ପଡ଼ିବ ପଣା ଦିଆହେବ ତାକୁ ତାକୁ ବେଲୁନ୍ ଫୁଟାନି କଦରଟା ନା ଆଜ୍ଞା ଶିବ ପିଚକାରୀ ମାରିଛ।
जारी के मुँह रखी बस तू दे भांगी दे। All I've seen.